ପିଲାମାନେ ସୁପ୍ରଭାତ। ଆଜିକାର କାଳାଂଶ ହେଉଛି କାଲି ଆମେ ପଢ଼ିଥିଲେ କାରକ ସପ୍ତମ ଶ୍ରେଣୀ ସାହିତ୍ୟ କାଳାଂଶ। ଏହି ସପ୍ତମ ଶ୍ରେଣୀ ସାହିତ୍ୟ କାଳାଂଶରେ କାଲି ଆମେ ତୁମକୁ ପଢ଼େଇଛି କାରକ ବିଷୟରେ। ଆଜି ଆମେ ପଢ଼ିବା ବିଭକ୍ତି। କାରକ ପରେ ଆସିଲା ବିଭକ୍ତି। କାରକ ଓ ବିଭକ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେହେତୁ ତମେ କିଛି ବୁଝିନାହୁଁ ତେଣୁ ପ୍ରଥମେ ମୁଁ କାରକ ପଢ଼େଇଲି, ତାପରେ ବିଭକ୍ତି ପଢ଼େଇଲି। କିନ୍ତୁ ଗୋଟିଏ କାଳାଂଶରେ ଆମର କାରକ ଓ ବିଭକ୍ତି ସରିବା କଥା, କିନ୍ତୁ କାରକ ସହିତ ବିଭକ୍ତି ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଏ। ଆଜି ଆମେ ପଢ଼ିବା କ'ଣ ନା ବିଭକ୍ତି। ବିଭକ୍ତି ଆମେ କାଲି ଆମେ ପଢ଼ିଥିଲେ କାରକ କେତେ ପ୍ରକାର, କାରକ ଛଅ ପ୍ରକାର, କର୍ତ୍ତା କର୍ମ କରଣ ସମ୍ପ୍ରଦାନ ଉପାଦାନ ଅଧିକରଣ। କିନ୍ତୁ ଏଠି ବିଭକ୍ତି ଆସୁଛି ତୁମର କେତେ ପ୍ରକାର, ସାତ ପ୍ରକାର। ସାତ ପ୍ରକାର କେମିତି ଆସିଲା, ଯେଉଁ ଷଷ୍ଠ ଆଉ ସପ୍ତମୀ ବିଭକ୍ତିଟା ଅଧିକରଣରେ ରହିଲା। ଦୁଇଟା ଯାକ ଷଷ୍ଠ ଆଉ ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତିଟା ତୁମର ଅଧିକରଣ କାରକରେ ରହିଲା। ତେଣୁ ବିଭକ୍ତିଟା ହେଲା ସାତ, ସେଭେନ୍ ସେଭେନ୍ ପାର୍ଟସ୍ ଅଫ୍ ବିଭକ୍ତି। ଆଉ କାରକ ହେଉଛି ସିକ୍ସ, ଛଅ ପ୍ରକାର ପ୍ରକାର ହେଉଛି ଛଅ ପ୍ରକାର। କାରକ ହେଉଛି ଛଅ ପ୍ରକାର, ବିଭକ୍ତି ହେଉଛି ସାତ ପ୍ରକାର। ସେଭଳି ଆମେ ପ୍ରଥମେ ଆମେ କହିବା ବିଭକ୍ତି କାହାକୁ କୁହାଯାଏ। ପ୍ରଥମେ ବାକ୍ୟର ସବୁ ଆମେ କାହାକୁ କୁହାଯାଏ ଜାଣିଲା ପରେ ଆମେ ବ୍ୟାକରଣର ପୂର୍ଣ୍ଣାଙ୍ଗ ସବୁ ଆମେ ଜାଣିପାରିବା। ପ୍ରଥମ କାଲି କହିଥିଲି କ୍ରିୟାପଦ ସହିତ କ୍ରିୟାପଦ, କର୍ତ୍ତାର କର୍ତ୍ତା କିଏ, କର୍ମ କିଏ, କରଣ କିଏ, କର୍ତ୍ତା କିଏ, କର୍ମ କିଏ, ଆଉ ତା କ୍ରିୟାପଦ କିଏ ତେଣୁ ଜାଣିଥିଲ, କାର୍ଯ୍ୟ କରିବା କିଏ କ୍ରିୟାପଦ କୁହାଯାଏ। ସେହିଭଳି ଆମେ ଆଜି ବିଭକ୍ତି ପଢ଼ିବା। ବିଭକ୍ତି ପ୍ରଥମେ କାହାକୁ କୁହାଯାଏ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ, ନା ବାକ୍ୟର ଗୋଟେ ଗୋଟେ ଅଂଶ ଗୋଟେ ଗୋଟେ ପାର୍ଟକୁ କ'ଣ କୁହାଯାଏ, ପଦ କୁହାଯାଏ। ଏଇ ପଦ ଗୁଡ଼ିକ ବିଭକ୍ତି କରିବା ନିମନ୍ତେ ବିଭକ୍ତି ସାହାଯ୍ୟ କରିଥାଏ। ବିଭକ୍ତି ଏଇ ପଦ ଗୁଡ଼ିକୁ କ'ଣ କରିଥାଏ ନା ବିଭକ୍ତ କରିବା ନିମନ୍ତେ ବିଭକ୍ତିର ସାହାଯ୍ୟ କରିଥାଏ। ଏଣୁ ଯେଉଁ ଚିହ୍ନ ବା ସଙ୍କେତ ଗୁଡ଼ିକ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର ବଚନ କାରକ ସମ୍ବଦ ପଦ ଇତ୍ୟାଦିକୁ ଯଥାର୍ଥ ଭାବେ ସୂଚିତ କରାଇବାରେ ସହାୟକ ହୋଇଥାଏ ତାକୁ ଆମେ ବିଭକ୍ତି କୁହାଯାଏ। ପ୍ରଥମେ ଆମେ ଜାଣିବା ବିଭକ୍ତି କାହାକୁ କୁହାଯାଏ। ପଦ ବାକ୍ୟର ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ଗୋଟେ ଗୋଟେ ପଦ କୁହାଯାଏ। ସେହିଭଳି ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ ପଦ କୁହାଯାଏ। ସେଭଳି କ'ଣ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ, ପଦ ଗୁଡ଼ିକୁ ବିଭକ୍ତ କରିବା ନିମନ୍ତେ ବିଭକ୍ତିର ସାହାଯ୍ୟ ଲୋଡ଼ିଥାଏ। କିଏ ଲୋଡ଼ିଥାଏ ନା ବାକ୍ୟ ଲୋଡ଼ିଥାଏ। ଏଣୁ ଯେଉଁ ଚିହ୍ନ ସଙ୍କେତ ଗୁଡ଼ିକ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର ବଚନ କାରକ ସମ୍ବଦ ପଦ ଇତ୍ୟାଦି ସହିତ ଯଥାର୍ଥ ଭାବରେ କ'ଣ କରିଥାଏ, କିଛି ଗୋଟିଏ ସଙ୍କେତ ଦ୍ୱାରା ସୂଚିତ କରାଯାଇଥାଏ ବା ସହାୟକ ହୋଇଥାନ୍ତି, ସେଗୁଡ଼ିକୁ ବିଭକ୍ତି କୁହାଯାଇଥାଏ। ବିଭକ୍ତିକୁ ବିଭକ୍ତି ଶବ୍ଦଟି ବି ଉତ୍ସର୍ଗତ ବି ଉପସର୍ଗ ଭଜ ଧାତୁ ଦି ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି। କି ଉପସର୍ଗ ଆସିଲା, ବି ଉପସର୍ଗ ହେଲା, ବି ଉପସର୍ଗ ତମ ଉପସର୍ଗ ଆଗକୁ ପଢ଼ା ହେଇଛି, ମୁଁ ବି ଅଡ଼ିଓ କରିକି ଛାଡ଼ିଥିଲି। ବି ଉପସର୍ଗର ତମର ଆସୁଛି କ'ଣ, ବି ଉପସର୍ଗରେ ଭଜ ଧାତୁରୁ ଦି ପ୍ରତ୍ୟୟ ଯୋଗରେ କ'ଣ ହେଇଛି, ବିଭକ୍ତି ହେଇଛି। ବିଭକ୍ତିଟା କେମିତି ହେଲା, ବିଭକ୍ତି ଶବ୍ଦଟି ବି ଉପସର୍ଗ ଆଉ ଭଜ ଧାତୁରୁ କ'ଣ ଦି ପ୍ରତ୍ୟୟ ଯୁକ୍ତକୁ ବିଭକ୍ତି ହେଇଛି। ସେଇ ବିଭକ୍ତିକୁ ଆମେ ଅଭିଧାନିକ ଅର୍ଥ ହେଲା ବିଭାଗ ବା ବଣ୍ଟନ। ବିଭକ୍ତିର ଅର୍ଥ ହେଉଛି କ'ଣ, ଏଇ ବିଭକ୍ତିର ଅର୍ଥ ହେଉଛି କ'ଣ, ବିଭାଗ ବା ବଣ୍ଟନ। ତାର ପ୍ରକୃତ ଆକ୍ଷରିକ ସାହିତ୍ୟିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ। ସୁତରାଂ ପଦ ଗୁଡ଼ିକ ବିଭକ୍ତ କରିବାରେ ଯେଉଁ ଚିହ୍ନ ବା ସଙ୍କେତ ଗୁଡ଼ିକ ସହାୟକ କରିଥାନ୍ତି ସେଗୁଡ଼ିକୁ ବିଭକ୍ତି ଚିହ୍ନ ନାମରେ ପରିଚିତ ହୋଇଥାଏ। ବିଭକ୍ତି ଚିହ୍ନ କହିଲେ ଆମେ କ'ଣ ଯିବା, ବିଭକ୍ତି ପ୍ରଥମେ କହିଲେ କାହାକୁ ବୁଝନ୍ତି ଆମେ ଜାଣିଲେ, ତାପରେ ଆସିଲା ବିଭକ୍ତିକୁ ତାର ଆକ୍ଷରିକ ଓଡ଼ିଆ ଅର୍ଥ ଆମେ ଜାଣିଲେ, ତାର ଆସିଲା ବିଭକ୍ତିର ଚିହ୍ନ। ବିଭକ୍ତିର ଚିହ୍ନ ଗୁଡ଼ିକ
सात विभक्ति संख्या कारक हूँ तुम कौन कर्ता कर्म करण संप्रदान उपादान अधिकरण कारक है कौन सिक्स सिक्स पार्ट ऑफ कारक कारक हूँ छ भाग विभक्त किंतु विभक्ति को समय कत भाग विभक्त सात भाग विभक्त प्रथम द्वितीय तृतीय चतुर्थी पंचमी षष्ठी सप्तमी एगुड़ कौन है कर्ता आसला प्रथम कारक कर्म आसला द्वितीय विभक्ति करण आसला तृतीय विभक्ति संप्रदान आसला चतुर्थी विभक्ति अपादान आसला पंचमी विभक्ति षष्ठी विभक्ति सप्तमी विभक्ति आसला कौन से आसला अधिकरण दुईटा रहा षष्ठी आ सप्तमी दुटा अधिकरण कारक रहा षष्ठी विभक्ति गोटे चिन्ह आसला सप्तमी विभक्ति अंकार चिन्ह आसला विभक्ति आम पढ़ा बेले आम केमी जाणवा कौ विभक्त मान कौन कौन थे गोटे वाक्य आम कौ विभक्ति आम जाणवा प्रथम से विभक्ति गुड़ाक आम जाणीदे आम व्याकरण समास अव्यवद तथित तार प्रत्यय आम सब जानपर प्रथम आम कथा प्रथम प्रथम आम कल पढ़ी कर्ता केमी क्वेश्चन कले कमी आस कर्म केमी आसो करण केमी आसो आम कल पढ़ी आज मत पढ़ू से कर्ता प्रथम एकवचन चिन्ह यार ना विभक्ति एकवचन चिन्ह ना बहुवचन चिन्ह आसो कण ए मान माने गुड़िक गुड़ाक गुड़िए गुड़ाए एगुड़क चिन्ह थे आम कर्ता प्रथम बोलिकी प्रथम बोलिकी आम लिखिद गोटे विभक्ति गोटे प्रश्न गोटे आसला गोटे राम गुड़िए क्लास ने आम केमी जाना कौन कले आम जानपर कर्ता प्रथम अच्छे बोलिकी किमि जानले ना गुड़िए आसला गुड़िया आसला तेणु आम कौन कले कर्ता प्रथम बहुवचन चिन्ह ना बहुवचन चिन्ह आसला कौन ए मान माने गुड़िक गुड़ाक गुड़िए गुड़ाए ये चिन्ह आसले आम प्रथम बहुवचन चिन्ह बोली लिखा प्रथम विभक्ति द्वितीय विभक्ति आसला कौन ना कु की ठाकू ए तुम एक वचन चिन्ह द्वितीय पुरुष आसला एक वचन चिन्ह बहुवचन चिन्ह आसो कौन ना से कर्म कर्ता कर्म कर्म द्वितीय कौन आस वचन आसला कु बहुवचन चिन्ह आसला कौन कु मानू गुड़ी को मानू ये तुम कर्म द्वितीय विभक्ति करण आसला तृतीय विभक्ति तृतीय विभक्ति करण कारक हुए तृतीय विभक्ति सब करण कारक हुए प्रथम विभक्ति सब कर्ता कारक हुए द्वितीय विभक्ति कर्म कारक हुए तृतीय विभक्ति सब करण कारक हुए करण कारक एक वचन चिन्ह आसला ए रे द्वारा ते तार बहुवचन चिन्ह आसला कौन मानक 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 द्वारा मानक ये आसला तुम कौन करण तृतीय आसला कौन करण तृतीय आसला संप्रदान कारक संप्रदान कारक सब चतुर्थी विभक्ति हुए संप्रदान कारक चतुर्थी विभक्ति तार आसला बहुवचन चिन्ह कौन मानू मान सकाशे मानक उद्देश्य मानक संबोध आनेक अच्छी ये कौन संप्रदान कारक सब चतुर्थी विभक्ति हुए चतुर्थी विभक्ति एकवचन चिन्ह जाल बहुवचन चिन्ह जाल अपादान कारक पढ़ा कौन अपादान कारक अपादान कारक सब विभक्ति हुए ना पंचमी विभक्ति हुए अपादान कारक सब पंचमी विभक्ति हुए
ଅକ୍ଷର ଉ ଉ ଉ ଉ ରୁ ତାର ଏକ ବଚନ ଚିହ୍ନ ହେଲା ଏଇଟା ଦୁଇ ବଚନ ଚିହ୍ନ ହେଲା କ'ଣ ମାନଙ୍କରୁ ମାନଙ୍କ ଠାରୁ ଗୁଡ଼ିକରୁ ଗୁଡ଼ିକଠୁ ଏଗୁଡ଼ିକ ଥିଲେ ରୁ ରୁ ଉଚ୍ଚାରଣ ହେଉଥିବ କ'ଣ ହର୍ଷଭାବରେ ଉଚ୍ଚାରଣ ହେଉଥିଲେ ଆମେ ଆଖି ଉଠିକି ଲେଖିବା ଏଇଟା ହେଉଛି ପଞ୍ଚମୀ ବିଭକ୍ତି ଅପାଦାନ କାରଣ ପ୍ରଥମେ କ୍ୱେଶ୍ଚନ କି ଆସିବ ଆମର କ୍ୱେଶ୍ଚନ କି ଆସିବ କୋଉ ବିଭକ୍ତି କୋଉ କାରକ ସେତେବେଳେ ଆମେ କ'ଣ ଗୋଟେ ହେଇଯିବା ଯଦି ଆମେ ବିଭକ୍ତି ଜାଣିଥିବା ତାହେଲେ ଆମେ କାରକ ମଧ୍ୟ ଜାଣିପାରିବା ଯଦି ଆମେ କାରକ ଜାଣିଥିବା ତାହେଲେ ଆମେ ବିଭକ୍ତି ମଧ୍ୟ ଜାଣିପାରିବା ଏଇଟା ହେଲା ତମର ପଞ୍ଚମୀ ବିଭକ୍ତି ପଞ୍ଚମୀ ବିଭକ୍ତି ସବୁବେଳେ ଏକକାରକ ହୁଏ ନା ଉପାଦାନ କାରକ ହୁଏ ତାପରେ ଆସିଲା ଷଷ୍ଠୀ ବିଭକ୍ତି ଯେହେତୁ ଷଷ୍ଠୀ ବିଭକ୍ତିର କୌଣସି କାରକ ଭଲ ଭାବରେ ମନେ ରଖିଦେବା ତାହେଲେ ଆମର କାରକ ବିଭକ୍ତି ପଢିବାରେ କୌଣସି ଅସୁବିଧା ହେବ ନାହିଁ।